ମନୁଷ୍ୟ ଜୀବନରେ ଅନେକ ବିପଦ ଅଛି, ଆମେ ତାହା ତୁଳନା କରିପାରିବା ନାହିଁ। କେତେବେଳେ ଏହି ବିପଦ ଘଟିବ ତାହା ଆମେ କେହି ମଧ୍ୟ ଜାଣିନୁ, କାରଣ ଈଶ୍ୱର ହିଁ ଜାଣନ୍ତି। କାରଣ ଆମେ ଯେତେବେଳେ ବାହାରକୁ ଯାଉ, ଆମେ ଠିକ୍ ଭାବରେ ଘରକୁ ଫେରିବା ନା ନାହିଁ ତାହା ମଧ୍ୟ ମନରେ ଭୟ ରହିଛି, କାରଣ ଆମେ ଜାଣିନଥାଉ ଆମ ପ୍ରତି କେତେ ବିପଦ ଘଟିବାକୁ ଯାଉଛି। ଯଦି ଆମେ ଚିନ୍ତା କରିବା ଆଜି ଏଇ ଜଗତରେ ଯେଉଁମାନେ କି କାର୍ ଡ୍ରାଇଭିଂ କରୁଛନ୍ତି, ଅନେକ ଡ୍ରାଇଭିଂ କରୁଛନ୍ତି, ସେମାନଙ୍କ ପ୍ରତି ମଧ୍ୟ ବିପଦ ଅଛି। ଏ ଜଗତରେ ପୁରୀ ରହିଛି କେବଳ ବିପଦ, କିନ୍ତୁ ପରମେଶ୍ୱର ତାଙ୍କରି ସନ୍ତାନମାନଙ୍କୁ ସମସ୍ତ ବିପଦରୁ ରକ୍ଷା କରିବେ, କାରଣ ପରମେଶ୍ୱରଙ୍କର ଏହା ବିଧାନ। ପରମେଶ୍ୱର ନିଜେ ଆମେ ଯେତେବେଳେ ଉପଦେଶକ ଦେଖିବା, ସେହି ସ୍ଥାନରେ ଲେଖାଯାଇଛି ମନୁଷ୍ୟ ଯେପରି ତା'ର ଭବିଷ୍ୟତ ବିଷୟ ଜାଣି ନପାରେ, ସେଥିପାଇଁ ପରମେଶ୍ୱର ସୁଖ ଏବଂ ଦୁଃଖ ରଖିଅଛନ୍ତି। କାରଣ ଆମେ ଭାବିପାରିବା ନାହିଁ ବିପଦ କେତେବେଳେ ମାଡ଼ି ଆସିବ, ଆଉ ସେଥିପାଇଁ ପ୍ରଭୁ ଯୀଶୁ ନିଜେ ଶିମୋନ ପିତରଙ୍କୁ କହୁଛନ୍ତି, ସୈତାନ ସିଂହ ପ୍ରାୟ ଗର୍ଜନ କରି ଘୁରି ବୁଲୁଅଛି, କାହାକୁ କେତେବେଳେ ଆସିବ। ତୁମର ବନ୍ଧୁମାନେ ଆମେ ଚିନ୍ତା କରିପାରିବା ଆଜି ଏହି ସିଂହ ପ୍ରାୟ ଗର୍ଜନ କରି ଘୁରି ବୁଲୁଥିବା ସୈତାନ ଯେ କାହାର କେତେବେଳେ ଗ୍ରାସ କରୁଛି ତାହା ଜାଣିବା ବହୁତ କଷ୍ଟ। ଆଜି ପରମେଶ୍ୱର ଆମମାନଙ୍କୁ ସୃଷ୍ଟି କରିଛନ୍ତି କୌଣସି ଯାନବାହନରୁ ଆମେ ମରିବା ପାଇଁ ନୁହେଁ, କୌଣସି ରାସ୍ତାରେ ଘାଟରେ ଆମେ ଆମକୁ ଯାହାକି ଆମର ନିଜ ଜୀବନକୁ ନେବା ପାଇଁ ନୁହେଁ। ବର୍ତ୍ତମାନ ଆମେ ଦେଖୁଛୁ ଏସବୁ ଘଟୁଛି, ଏଥିରେ କ'ଣ ଈଶ୍ୱର ଚାହୁଁନାହାନ୍ତି ଏହି ବିପଦରୁ ରକ୍ଷା କରିବା ପାଇଁ? ହଁ, ନିଶ୍ଚୟ ଚାହୁଁଛନ୍ତି ଈଶ୍ୱର ସମସ୍ତ ବିପଦରୁ ରକ୍ଷା କରିବା ପାଇଁ, ହେଲେ ମନୁଷ୍ୟ ଶୁଣିପାରୁନା ଈଶ୍ୱରଙ୍କର ସେହି ପ୍ରେମର ସ୍ୱରୂପ। ମନୁଷ୍ୟ ଜାଣିପାରୁନାହିଁ ଈଶ୍ୱରଙ୍କର ନିର୍ଦ୍ଦେଶନା। ପରମେଶ୍ୱର ପ୍ରଭୁ ଯୀଶୁ ନିଜେ ଦୁଇଟି ଆଜ୍ଞା ଦେଲେ, ଯେଉଁ ଦୁଇଟି ଆଜ୍ଞା ଥିଲା ଈଶ୍ୱରଙ୍କୁ ପ୍ରେମ କର ଏବଂ ପ୍ରତିବାସୀକୁ ପ୍ରେମ କର। ଯଦି ଏହି ଦୁଇଟି ଆଜ୍ଞା ପାଳନ ଜଣେ ବ୍ୟକ୍ତି କରିପାରିବ, ତାହେଲେ ତାହାର ଜୀବନ ସମ୍ପୂର୍ଣ୍ଣ ରୂପରେ ବଦଳିଯିବ, ସେ ଜାଣିପାରିବ। ଯେତେବେଳେ ଡ୍ରାଇଭିଂ କରାଯାଉଛି, ଆପଣମାନେ ଦେଖୁଛନ୍ତି ଏ କାର୍ ଡ୍ରାଇଭିଂ ହଠାତ୍ ପଳେଇ ଆସୁଛି ଆଉ ଗୋଟେ କାର୍ ଏବଂ ଧକ୍କା ହେଉଛି, କିପରି ହେଉଛି? ଏଥିରେ ଏକମାତ୍ର କାରଣ ହେଉଛି ଏହି ଡ୍ରାଇଭର ବହୁତ ଲେଜି। ଏହି ଡ୍ରାଇଭର ଭାବୁଛି ମୁଁ ବହୁତ ଡ୍ରାଇଭିଂ ଜାଣିଛି, ଏ ଡ୍ରାଇଭର ଭାବୁଛି ମୁଁ ବହୁତ ଡ୍ରାଇଭିଂ ଜାଣିଛି, ମୁଁ ଯେ ପ୍ରକାର ମଧ୍ୟ ମୋ ନିଜକୁ ସେଭ୍ କରିବି, କିନ୍ତୁ ଏହା ସମ୍ଭବ ନୁହଁ। ଆମେ ଯେଉଁ ତଦରା ଗାଡ଼ି ନେଇ ଯାଉଛୁ, କିନ୍ତୁ ଆମେ ଜାଣିନୁ କେତେବେଳେ ଏ ଗାଡ଼ି କେଉଁଠି ଅଟକିଯିବ କିମ୍ବା କିଛି ଘଟିବ, କେବଳ ଈଶ୍ୱର ହିଁ ଜାଣନ୍ତି। ଯଦି ଆମେ ଚିନ୍ତା କରିବା ଦଦରା ଗାଡ଼ି ନେଇ ଆମେ ରାସ୍ତାଘାଟରେ ଆମେ ଯାଉଛୁ, ଆମ ଜୀବନର ଅନେକ ପାହାଡ଼ ମଧ୍ୟ ଅଛି, ଯଦି କେଉଁ ସ୍ଥାନରେ ଏ ଗାଡ଼ି ରହିଯାଏ ତାହେଲେ ଆମେ ଆମର ଯାତ୍ରା ପଥରେ ଆମେ ଆଗକୁ ବଢ଼ିପାରିବା ନାହିଁ। ଆମେ ସେହି ଜାଗାରୁ ଯଦି ଆମେ ଚିନ୍ତା କରିବା ସେହି ସ୍ଥାନରୁ ଆମେ ପତନ ହେବ। ଯଦି ଆମେ ଉଚିତ ମେକାନିକଙ୍କ ସହିତ ଯଦି ଆମେ ଯିବା, ତାହେଲେ ହୁଏତ ସେହି ମେକାନିକ ଆମର ଯାହା ବି ଇଞ୍ଜିନ୍ର ଖରାପ ଅଛି ସେ ଆମର ଇଞ୍ଜିନ୍କୁ ଚଳିଦେବେ ଏବଂ ସେ ଆମକୁ କହିବେ, ଆଶ୍ୱାସନା ଦେବେ ଯେ ଏହି ଇଞ୍ଜିନ୍ ଠିକ୍ ଅଛି, ଏହି ଇଞ୍ଜିନ୍ କୌଣସି ଜାଗାରେ ମଧ୍ୟ ଅଟକିବ ନାହିଁ। ଯଦି ଆମେ ଚିନ୍ତା କରୁ ଆମର ଜୀବନଯାତ୍ରାରେ କେବଳ ଆମେ ଦୌଡ଼ୁଛୁ, ଆମେ ହିଁ ଯାଉଛୁ, କିନ୍ତୁ ଆମେ ଈଶ୍ୱରଙ୍କୁ ଆମ ସାଥିରେ ଆମେ ନେଉନାହୁଁ। ଈଶ୍ୱର ଚାହାନ୍ତି ମେକାନିକ୍ ସଦସ୍ୟ ହୋଇ ଆମକୁ ସେ ସେଫ୍ କରିବେ, ଆମକୁ ସେ ରକ୍ଷା କରିବେ, ଆମ ସଙ୍ଗୀ ରହିବେ। ଯଦି ଆମେ ଏହି ବିଷୟ ଚିନ୍ତା କରିବା ତାହେଲେ ହୁଏତ ଆମ ବିପଦ ଯେଉଁ ଆମ ଜୀବନରେ ଆସୁଛି
ସେଇ ବିପଦରୁ ଆମେ ରକ୍ଷା ପାଇପାରିବା। ସେଥିପାଇଁ ସାଧୁ ପାଉଲ ମଧ୍ୟ କହନ୍ତି, ସେ କହନ୍ତି, ମୁଁ ଆତ୍ମାଙ୍କ ସାହାଯ୍ୟରେ ସମସ୍ତ ବିଷୟ ସାଧନ କରେ, କାରଣ ସେ ଜାଣନ୍ତି ପବିତ୍ର ଆତ୍ମା ତାଙ୍କ ନିକଟରେ ଅଛି, ଯେଉଁ ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ଅସାଧ୍ୟ ସାଧନ କରିପାରିବି। ଯଦି ଆମେ ଦାଉଦଙ୍କ ବିଷୟ ଚିନ୍ତା କରୁ, ଦାଉଦ ନିଜେ କହନ୍ତି, ମୁଁ ଯେପରି ପାପରେ ନ ପଡ଼େ ସେଥିପାଇଁ ମୁଁ ଈଶ୍ୱରଙ୍କ ବାକ୍ୟ ମୋ ହୃଦୟ ମଧ୍ୟରେ ସଞ୍ଚୟ କରି ରଖିଅଛି। ଯଦି ଆମେ ଚିନ୍ତା କରିବା, ଆମେ କେଉଁ ବିଷୟ ଆମ ହୃଦୟ ମଧ୍ୟରେ ସଞ୍ଚୟ କରି ରଖିଅଛୁ, ଆମେ ଯେତେବେଳେ ଯାତ୍ରା କରୁଛୁ, ଆମ ପ୍ରତି ବିପଦ ଅଛି, ସେହି ସମୟରେ ଆମେ ଯୀଶୁଙ୍କ ସାଙ୍ଗରେ ଆମେ ଯାଉଛୁ ନା ନିଜେ ଯାଉଛୁ, ଆମର ମକସଦ ବା ଆମର ଲକ୍ଷ୍ୟରେ ଆମେ ଯାଉଛୁ, ସେ ଲକ୍ଷ୍ୟ କ'ଣ ନିର୍ଦ୍ଦିଷ୍ଟ ଭାବରେ ଆମେ ସ୍ଥିର କରିଛୁ କି।